କହିବି କ'ଣ କହିବି କ'ଣ ମୁଁ ଆଉ ଦର୍ଶନ ଆପଣମାନେ ୱେଲକମ୍ ଟୁ ମାଇ ନେକ୍ସଟ ବ୍ଲଗ୍। ତ ଅବିକା ଆଜି ହେଉଛି 1 ତାରିଖ ଡିସେମ୍ବର 1 ଆଣ୍ଡ ଆଉ 30 ଦିନ ପରେ ନୂଆବର୍ଷ। ନୂଆବର୍ଷରେ କିଛି ଫରକ ପଡ଼େ ନାହିଁ। ହଁ କ'ଣ କହୁଥିଲି, ଆଜି ହେଉଛି 1 ତାରିଖ ଆଉ କେଉଁ ବାର ଅଛି, ବୁଧବାର ରବିବାର ବୁଧବାର କହିଥିଲି। ତ ଏଇ ବୁଧବାର ହେଲା, ବୁଧବାର ହେଲେ କ'ଣ ହେଲା ଏଥିରେ, ବୁଧବାର କ'ଣ ହେଲା କିଛି ନାହିଁ। କ'ଣ କହିବି ବୋଲି ଭାବୁଥିଲି ଗୋଟେ ଏଇ ଭାବିବା କଥା ହେଇକି ରହିଛି, କିନ୍ତୁ ହଁ ମନେ ପଡ଼ିଲା। ମୁଁ ଅବିକା ଯେଉଁ ବ୍ଲଗ୍ କରୁନି ଏଇଟା ହେଉଛି ରାତି ବ୍ଲଗ୍ଟା, ମାନେ କେତେଟା 8ଟା ବାଜିଲାଣି ଅବିକା ଆସିକି 8ଟି ସମୟ ହେଲାଣି 8 o'clock। ତ ଏଇ 8 o'clock PM। ତ କହିବାଟା ଏତିକି ଥିଲା କି ମୁଁ ଏତିକି କହି ରହିଛି କାହିଁକି ନିଦ ମାନେ ନଥିଲା, କାହିଁକି ଶୋଇବି ଖାଇ ପିଇ ପୁଣି ସକାଳୁ ସକାଳୁ ଉଠିବି, ପୁଣି ମନ୍ଦିର ଯାଇ ମୁଣ୍ଡିଆ ମାରି ଆସିବି, ପୁଣି ଭିଡ଼ିଓ କରିବି। ତ ମୁଁ ଏବେ ପଢ଼ି ସାରିଲିଣି 5:30ଟାରୁ ବସିଥିଲି ପଢ଼ିବା, 5ଟାରୁ 8ଟା 3 ଘଣ୍ଟା ହେଲା। ମୁଁ ଅବିକା ଉଠିବି, ଯିବି ଖାଇ ପିଇକି ଟିଭି ଦେଖିକି ଫୋନ୍ ଦେଖିକି 11ଟା ବେଳକୁ ଶୋଇବି, ସେ 10ଟା ବେଳକୁ ଶୋଇବି। ତାପରକୁ कल सकाल उठी फोन से डेली का रूटीन चलता रहेगा। तो जीवन तो ऐसा ही है, जीने का सही ढंग मेरे को नहीं पता। रुकता हूँ, कल सुबह मिलते हैं उड़िया कोई तो वही कल सकाल मिलिया। मैं पढ़ुली देखुना सी देखिल पढ़ुली क्या तो रोची किसी समय पर मिलिया। तो है कैसा दिख रहा है मैं, अच्छा दिख रही सॉरी। अब अच्छा दिख रहा है ना, हमें जानता था अच्छा दिख लूँगा। अरे हिंदी को भले करूँ ना मैं। हाँ आज सोमवार गाधे बधे 8टा बजे 8:30 बजे गाधे बधे सब मंदिर मंदिर मुंडिया मुंडिया आदि के सी बढ़िया कहले नेरी कबाटा बंद कर चिल्लौकी देखुଛନ୍ତି କେତେ ଚିଲଉଛି ସେ ସେମିତି ସବୁବେଳେ ଚିଲାଏ। ଆଉ କହିବାର ଏତିକି ତାତ୍ପର୍ଯ୍ୟ କି ମୋତେ ଭୋକ କଲାଣି ଆଉ ଚା ପିଇବି। ମୁଁ କି ଚା ପୁଅ କମେଣ୍ଟରେ ଟିକେ କହିଦେବ, ଚା ପିଅନି ମରିଯାଅ। ମିଛରେ କହିଲି, ମରିଲେ ମୋ ସବସ୍କ୍ରାଇବର କମିଯିବ ନା, ଭ୍ୟୁଜ୍ କମିଯିବ। ତ ଭାଇ ମୋତେ ଟିକେ ରାଗ ଚୁଟୁଛି। ପରଦିନ ସୁନ୍ଦର ଭାବରେ ଲାଇନ୍ଟା କଟିଲା, ଆସିଲା 5ଟା ବେଳେ। କହିଥିଲା କିନ୍ତୁ ମୁଁ ଶୁଣି ନାହିଁ, ଏଠି ଯେଉଁ ସାଉଣ୍ଡ ହୋଇକି ପ୍ରଚାର ହେଉଛି ମୁଁ ଶୁଗା ହେଉନି। ପୁଣି କାଲି କେତେବେଳେ କହିଛି ମୁଁ ଜାଣିନି, ଗୋଟେ ଛୁଆଟା ମୋତେ କହିଲା ବୋଲି ଶୁଣୁଛି। ଫୋନ୍ ମାରି ଚାର୍ଜ ବସେଇଦିଏ ବୋଲି ଏ ସୁନ୍ଦର ଭାବରେ ଦେଖିବାକୁ ପାଇଲି, କିନ୍ତୁ 10ଟା ବେଳେ ଲାଇନ୍ କଟିବ ଆଉ ଫୋନ୍ରେ ଚାର୍ଜ ନାହିଁ, 30% ଚାର୍ଜ। କେମିତି ଲାଗୁଥିବ ଏଇଟା, 5ଟା ବେଳେ ଲାଇନ୍ ଆସିବ, 5ଟା ଖାଇନି ଭିଡ଼ିଓ କଲି ସେଇଥିପାଇଁ କହିବାକୁ। 5ଟା ବେଳେ ଲାଇନ୍ ଆଖିରେ ଏମିତି ପାଣି ବାହାରି ଯାଉଛି ମୋର ଶୁଣିକି, ବୁଝିପାରୁଛ ନା। କହିବି କ'ଣ ମୁଁ ଆଉ ଛାଡ଼, ଯାହା ବସିବା ଦେଖାଯିବ ଆଉ କ'ଣ କରିବ। ଫୋନ୍ ଚାର୍ଜ ବସେଇକି କିଛି ଭିଡ଼ିଓ କରୁଛି, ଭିଡ଼ିଓଟା ବନ୍ଦ କରୁଛି, ଆଉ ଟିକେ ପରେ ଦେଖାଯିବ। ଆଉ ଗୋଟେ ଭଲ ଜିନିଷଟା କହିବି ତୁମକୁ, ବ୍ୟସ୍ତ ନାହିଁ। A few moments later ଭାଇ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାର ଥିଲା ନା। रहा नहीं जाता, तड़प ही ऐसी है ना। ଥିଲା ସେଇଟା ହେଉଛି ଶୀତ ଦିନ ଚାଲିଛି, 3 ଦିନ ଖଣ୍ଡେ ଶୀତ ପଇଲା ସୁନ୍ଦର ଭାବରେ, ଶୀତ ପଇଲା ବଢ଼ିଆ ଲାଗିଲା, ଖୁସି ଲାଗିଲା। ତାପରେ 2 ଦିନ ଶୀତ ନାହିଁ, ଆଉ ଶୀତ ନ ହେଇକି ବର୍ଷା ହେଉଛି। ବର୍ଷା ତାକୁ ମୁଁ ରିସର୍ଚ୍ଚ କଲି କି କାହିଁକି ବର୍ଷା ହେଉଛି, ତା'ର କାରଣ କ'ଣ। ତାକୁ ଜାଣିବାକୁ ପାଇଲି କି ଲା ଲୁନାର ଗୋଟେ ତାକୁ କହନ୍ତି ଲା ଲୁନା, ତା'ଥିରେ ବର୍ଷା ଆଉ ଶୀତ ଦୁଇଟା ହୁଏ। 100 ବର୍ଷକୁ 3 ଥର ହେଇଛି, ଏଇଟା ଆକୁ ମିଶେଇ 4 ଥର ହେଲା। ଏ ବର୍ଷ କୁଆଡ଼େ କହୁଥିଲେ କି ଟିଭିରେ ବି କହୁଥିଲା କି 3 ମାସ ଡିସେମ୍ବର ଜାନୁଆରୀ ଫେବୃଆରୀ ଧୋଇ ଶୁଖେଇ ଶୀତ ହେବ, ତା ସାଙ୍ଗେ ବର୍ଷା ବି ହେବାର ଅଛି, ସେଇ କଥା କହିବାର ଥିଲା। ଆଉ ମୁଁ ତ ଏବେ ଖାଉଛି ସିରିଜ୍, କ'ଣ ଖାଉଛି ଜାଣିପାରୁଛନ୍ତି, ପରଟା ଆଣ୍ଡ ବାଇଗଣ ଭଜା, ବାଇଗଣ ଆଳୁ ଭଜା, ପରଟା ଗୋଟେ ରୁଟି ବି ନେଇଯାଇଛି। ଆଉ ଛାତବେଳେ ଅଛି ବର୍ଷା ସହିତ ଶୀତର ଅନୁଭବ କରି ଖାଉଛି।
ଗାଧେଇ ପଡ଼ୁଛି ସେଥିପାଇଁ ଶୀତ ବି ଲାଗୁନି ଅବଶ୍ୟ। ତ ଖାଇସାରେ କହିବି ତୁମେ ଯଦି ଖାଇସାରନି ତାହେଲେ ଖାଇକି ଭିଡ଼ିଓ ଦେଖୁଛ ବଢ଼ିଆ କଥା, ନ ଖାଇ ଭିଡ଼ିଓ ଦେଖୁଛ ତାହା ବି ଭଲ କଥା। କାହିଁକି ଆଇ ଲାଇକ୍ ଦିସ୍। ଭାଇ ଖାଇ ପିଇ ସାରିଲାଣି, ଗୋଟେ ବେଳେ ଖାଇ ସରିଲାଣି, ଇଏ 3ଟା ବାଜିଲାଣି ଆସିକି। ଆଉ ମୁଁ ଏବେ ଯାଉଛି ଖେଳିବାକୁ, 3:30 ଭଳିଆ ହେଲାଣି। ଆଉ ମୁଁ ଏବେ ଯାଉଛି ଖେଳିବାକୁ। ଚାବି ବୁଲି ଯାଇଥିଲି, ଚାବିଟା ନେଇକି ଯିବି, କାହିଁକିନା ଆମର ଯେଉଁ ଆଖଡ଼ା ଭିତରେ ସବୁ ଜିନିଷ ଅଛି, ବ୍ୟାଟ୍ ମ୍ୟାଟ୍ ସବୁ ଆମ ଆଖଡ଼ାରେ ହିଁ ଅଛି। ତ ମୁଁ ଦେଖାଉଛି ଏଇଟା ଫିଲ୍ଡକୁ ଯାଇଛି। ମୁଁ ଯାଉଥିଲି ଖେଳିବାକୁ, ଟିକେ ନଜର ପଡ଼ିଲା ସୁଗମ ପାଖରେ। ଦେଖ ସି ଦିସ୍, ଦେଖ ଆଉ ଦେଖ ତାର ଫିସ୍ଟାକୁ ବାହାରେ ଆଣି ରଖିଦେଇଛି। ତାର ମୋର ଆଜି ବାହାର ରଖିଥିଲୁ। କ'ଣ ଦାନ୍ତ ଦେଖୁଛି ହସ ମାଡ଼ିଛି ଭାଇ। ମୁଁ ତ ପହଞ୍ଚିଗଲାଣି ଆସିକି, ରହିଥା ଟିକେ ଭଲ ଭାଇ। ମୁଁ ତ ପହଞ୍ଚିଗଲାଣି ଗ୍ରାଉଣ୍ଡରେ। ଆଉ ମୋତେ ଏବେ କହୁଛୁ କି ଯାହା ବାହାର କରିବୁ ବ୍ୟାଟ୍ ବଲ୍, ବଲ୍ ବ୍ୟାଟ୍ ଗ୍ରାଉଣ୍ଡ ଏଇଠି କ'ଣ ଦେଇଥିବ ଏଇଠି ଏଠି କହୁଥିଲି ଆଖଡ଼ା ତୁ ତ ମୋ ଚାବି ଅଛି ମୋ ପାଖରେ, ମୁଁ ହିଁ ଭାବୁଛି ଯେଉଁ ଭାଇ ଅସ୍ତ କିଛି ମୋବାଇଲର ଇସ୍ୟୁ ଥିବ ଟିକେ କ୍ୱାଲିଟି ଟିକେ ବେକାର ଥିଲା 2 ମିନିଟ୍ ପାଇଁ। ଆଉ ଦେଖୁଛି ଖେଳୁଛନ୍ତି ଏଇଠି, ଦେଖୁଛି ସେଇ ଦେଖିଲ ତ प्लेयर्स तो आ चुके हैं अब। आजिर वीडियो एट बंद कर चिल्ला चिल्ली होती बाहर, चिल्लू था मो फरक पड़ने वीडियो आज बंद कर तो मैं गोटे गीत बोल बोली। अच्छा हमको सिखा रिया है कहीं बोली तुम गीत तो रोचे बाय बाय टाटा सी यू। वीडियो भल लगी सब्सक्राइब करियो, लाइक और कमेंट करियो। कोई तरीका है भीख मांगने का? न कले भी चलनी न कले चलनी करियो कि जीव जाए भी रोचे बाय बाय टाटा सी यू।